ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ବରୀ ଆସନ ପାଇଁ ଆଜି ବିଜେଡି ଟିକେଟ୍ ଡିକ୍ଲେୟାର କରିଛି ଏବଂ ବଡ଼ କଥା ହେଉଛି ସେଠି ବିଶ୍ୱ ମଲ୍ଲିକ ଯେ କିଛି ଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ତାଙ୍କୁ ଦଳ ଟିକେଟ୍ ଦେଇଛି କିନ୍ତୁ ଯିଏ ବିଧାୟିକା ଥିଲେ ସୁନନ୍ଦା ଦାସ ତାଙ୍କ ଟିକେଟ୍କୁ କାଟିଦେଇଛି। ଆମ ସହିତ ମ୍ୟାଡ଼ାମ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ ଇଏ ଗୋଟେ ସରପ୍ରାଇଜ୍ ନୁହଁ କି ଯେ ଆପଣ ରନିଂ MLA କିନ୍ତୁ ଆପଣଙ୍କ ଟିକେଟ୍ କାଟି ଦିଆଗଲା? ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ 5 ବର୍ଷ ପାଇଁ ମୋତେ ବରୀ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ। ଦେଖନ୍ତୁ, 5 ବର୍ଷ ଭିତରେ ମୁଁ ଯେତିକି କାର୍ଯ୍ୟ କରିଛି ସେ କଥା ବରୀବାସୀ ନୁହେଁ, ଓଡ଼ିଶାବାସୀ ଜାଣିଛନ୍ତି। ପ୍ରତିଦିନ ଯଦି ଦେଖିବେ ମୋର କେଉଁଠି ନା କେଉଁଠି କାର୍ଯ୍ୟକ୍ରମ ରହିଥିବ। ବରୀରେ ଯେତେବେଳେ 19 ମସିହାରେ 4,600 ଭୋଟରେ ମୁଁ ଜିତିଥିଲି, ତାକୁ ଆଜି ଦିନ ରାତି ପରିଶ୍ରମ କରି 40,000 ଭୋଟରେ ଯେତେବେଳେ ପହଞ୍ଚେଇଲି, ମୋର କ'ଣ ପାଇଁ ଟିକେଟ୍ କଟିଲା ସେ କଥା ପ୍ରଭୁ ଜଗନ୍ନାଥ ହିଁ ବିଚାର କରିବେ, ଯେଉଁମାନେ ଚକ୍ରାନ୍ତ କରିକି ମୋ ଟିକେଟ୍କୁ କାଟିଛନ୍ତି। କିଏ ମ୍ୟାଡ଼ାମ ଚକ୍ରାନ୍ତ କରି ଟିକେଟ୍ କାଟିଲା? ମୁଁ କାହା ନାଁ କହିପାରିବିନି। କିଛି ପୂର୍ବରୁ ଆପଣଙ୍କ ସମର୍ଥକମାନେ ମଧ୍ୟ ଏଠି ପ୍ରେସ୍ ମିଟ୍ କରିଥିଲେ, ସେମାନେ ଅପିଲ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କୁ ଟିକେଟ୍ ଦିଆଯାଉ, ଆପଣଙ୍କର ସଂଗଠନ ଭଲ ଅଛି ସେଠି ଏବଂ ଲୋକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅପିଲ୍ କରିଥିଲେ, ସେଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ମେସେଜ୍ ଗଲା? ଶୁଣନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଉ ଜିଲ୍ଲାରେ ରହିଛନ୍ତି ଅବଜର୍ଭର ରହିଛନ୍ତି। ଆମର ଅବଜର୍ଭର ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଭାଇନା, ମୋର ରିପୋର୍ଟ ସବୁ ଠିକ୍ଠାକ୍ ଅଛି ବୋଲି ମୋତେ ସେ ମଧ୍ୟ କହିଥିଲେ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ହେଲେ ଗୋଟେ ଦାଗ ଲାଗିନି, କିଏ କହିବେନି କି ମୁଁ କରପ୍ସନ୍ କରିଛି, ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ଲୋକମାନଙ୍କ ସେବା କରିନି। ସବୁ ରିପୋର୍ଟ ଭଲ ଥାଇ ମଧ୍ୟ ସେମାନେ ଯେତେବେଳେ ମନ ଭିତରେ ଚକ୍ରାନ୍ତ କରିଛନ୍ତି କାଟିବା ପାଇଁ, ତେଣୁ ବାରମ୍ବାର ଏରିଆରୁ ରିପୋର୍ଟ ମଗେଇଲେ, ଖାଲି କହିଲେ ଏଇ ରିପୋର୍ଟ ଗୋଟେ ଆସିବ, 8 ଦିନ ଯିବ ଫେର ଗୋଟେ ରିପୋର୍ଟ ଆସିବ। କି ରିପୋର୍ଟ ଆସୁଛି? ମୋର 47 ଗୋଟି ପଞ୍ଚାୟତରୁ 32 ସରପଞ୍ଚ 32 ସମିତିସଭ୍ୟ ମୋ ପାଖରେ, ସିଏ ମିଛରେ କହିଲେ କମ୍ ଅଛି, ସେଇଥିପାଇଁ ମୋର ସରପଞ୍ଚ ସଭ୍ୟମାନେ ଆସିକି ଏଠି ଗୋଟେ ଗେଟ୍ ଟୁଗେଦର କରିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ପଠେଇଲେ ଯେ ଆମେ ଏତିକି ଜଣ ସମିତିସଭ୍ୟ ସରପଞ୍ଚମାନେ ଆମେ ବିଧାୟିକାଙ୍କ ସାଥିରେ ରହିଛୁ। ରସୁଲପୁରରେ ଯେଉଁ 10ଟା ପଞ୍ଚାୟତରେ ସେଠି 9ଟା ସମିତିସଭ୍ୟ ସରପଞ୍ଚ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଲେଖିକି ପ୍ରେସ୍ ମିଟ୍ ଗୋଟେ କରିଥିଲେ ରସୁଲପୁର ବ୍ଲକରେ। ରିପୋର୍ଟ ଠିକ୍ ଥିଲା ଯଦି କ'ଣ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାନି? କ'ଣ ହେଇଥିବ ସେଇ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା। କାହିଁକି କାରଣ କ'ଣ ଭାବୁଛନ୍ତି ମାନେ ଆପଣଙ୍କୁ ଜାଣିଶୁଣି ଟିକେଟ୍ କାଟି ଦିଆଯାଇଛି? ଜାଣିଶୁଣିକି ତ ନିଶ୍ଚୟ କାଟିଛନ୍ତି, ଆଉ ଯାହାକୁ ଟିକେଟ୍ ଦେଇଛନ୍ତି ତା ସହିତ କ'ଣ ସଲାସୁତୁରା କରିଥିବେ ସେମାନେ ହିଁ ଜାଣିଥିବେ। କିଏ ଜାଣିଥିବ ମୁଖ୍ୟମନ୍ତ୍ରୀଙ୍କ ସବୁ ଜାଣିପାରୁଛନ୍ତି? ସେଇଟା ସେମାନେ ଜାଣିଥିବେ, ମୁଁ ଆଉ ଅଧିକ କିଛି କହିପାରିବିନି। ଟିକେଟ୍କୁ ନେଇ ଆପଣ ଆଲୋଚନା କରିଥିଲେ କି କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଆପଣ ଦାବିଦାର ଅଛନ୍ତି ବୋଲି କିଛି ଆଲୋଚନା ହେଇଥିଲା? ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଏ ଯାଇକି ଦାବିଦାର କରି କରନ୍ତିନି କି, ରିପୋର୍ଟ ଗ୍ରାସ୍ ରୁଟ୍ରୁ ଆସେ, ରିପୋର୍ଟ ଦେଖିକି ସେମାନେ ତାଙ୍କର କ'ଣ ନିର୍ଣ୍ଣୟ ନିଅନ୍ତି। ସିଏମ୍ ଡିକ୍ଲେୟାର କଲାବେଳେ ଆମେ ଜାଣୁ, ତା ସହିତ ସିଏମ୍ଙ୍କ ପାଖକୁ ତ ସମସ୍ତଙ୍କୁ ଯିବା ପାଇଁ ଆଲାଉ ନାହିଁ। ସରପ୍ରାଇଜ୍ ନୁହଁ ଯେ ହଠାତ୍ ଜଣେ ଅନ୍ୟ ଦଳରୁ ଆସିବ ତାକୁ ଟିକେଟ୍ ଦେଇ ଦିଆଯିବ, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ରିପୋର୍ଟ ଭଲ ଥିଲା, ଯେ ଅବଜର୍ଭର ସିଏ ମଧ୍ୟ କହୁଥିଲେ ରିପୋର୍ଟ ଭଲ ଥିଲା ବୋଲି, କିନ୍ତୁ ହଠାତ୍ ଦେଖିଲା ବେଳକୁ ଆପଣଙ୍କର ପରିବର୍ତ୍ତନ ହୋଇଯାଉଛି। ଜଣେ 5 ବର୍ଷ କାମ କରିନଥିବ, ସେ ବ୍ଲେମ୍ ହୋଇଯାଇଥିବ, ସେ ଚାରିଆଡ଼ୁ ଖବର ପାଇଥିବ ଯେ ମୁଁ 5 ବର୍ଷ କାମ ଭଲ କରିନି, ମୋର ଏଥର ଟିକେଟ୍ ହେବନି, ସିଏ ମନରେ ସିଓର ହୋଇଯାଇଥିବ ଟିକେଟ୍ ହେବନି, ସେ ତା ମନକୁ ବୁଝାଇ ଦେଇଥିବ। କିନ୍ତୁ ମୁଁ 5 ବର୍ଷ ଖଟିଛି, 4,000 ଭୋଟକୁ 40,000ରେ ପହଞ୍ଚେଇଛି ଆଣିକି, ତାପରେ ଯଦି ମୋର ଟିକେଟ୍ କାଟୁଛି ଏହା ନିଶ୍ଚୟ ଚକ୍ରାନ୍ତକାରୀଙ୍କର ଚକ୍ରାନ୍ତ। ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କର କ'ଣ ପଦକ୍ଷେପ ରହିବ? ଆପଣ ଲଢ଼ିବେ ନା ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ସମର୍ଥନ କରିବେ? ସେଇଟା ମୁଁ ସ୍ଥିର ମନ ଏବେ ମନ ସ୍ଥିର କରିନି, ମୋର କର୍ମୀ ଭାଇମାନଙ୍କ ସହିତ ଆଲୋଚନା କରିକି ମୁଁ ତାପରେ ନିଷ୍ପତ୍ତି ନେବି କ'ଣ କରିବି। ଆପଣଙ୍କୁ ଟିକେଟ୍ କାଟିବା ଏବଂ ସେଠି ଜଣେ ବିଶ୍ୱ ମଲ୍ଲିକ ଯିଏ ତାଙ୍କୁ ବର୍ତ୍ତମାନ ଟିକେଟ୍ ଦିଆଯାଇଛି, କେଉଁଠି ନା କେଉଁଠି ଏଇଟା ଦଳ ପାଇଁ ବରିରେ ମହଙ୍ଗା ପଡ଼ିବ? ଶୁଣନ୍ତୁ, ଯେଉଁ ରାଜନେତା ଯିଏ ହୁଅନ୍ତି, MLA ହୁଅନ୍ତୁ ବା MP ହୁଅନ୍ତୁ, ଯିଏ ହୁଅନ୍ତୁ, MLA ଯେଉଁ ରହିଲେ ଲୋକପ୍ରତିନିଧି, ସାଧାରଣ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ଲୋକମାନେ ବାଛିଥାନ୍ତି ଲୋକମାନଙ୍କର ସୁଖ ଦୁଃଖରେ ପହଞ୍ଚିବା ପାଇଁ, ଲୋକମାନଙ୍କର କଥା ବୁଝିବା ପାଇଁ, ତାଙ୍କ ସେବା କରିବା ପାଇଁ। ଆଜି ଯେଉଁ ଶାନ୍ତ ବରିକୁ ଗୋଟେ ଗୁଣ୍ଡାକୁ ଟିକେଟ୍ ଦେଇକି ବରିକି ଯେଉଁ ଅଶାନ୍ତ କରିଛନ୍ତି, ବରିବାସୀ କେବେ କ୍ଷମା କରିବେନି, ପ୍ରଭୁ ଜଗନ୍ନାଥ ତାଙ୍କୁ କେବେ କ୍ଷମା କରିବେନି। ଯେଉଁ ଗୁଣ୍ଡା ଯିଏ ଲୋକଙ୍କୁ ସୁଖ ଦୁଃଖରେ କ'ଣ ସାହା ହେବ, ଗୋଟେ ପଞ୍ଚାୟତ ସମିତି ମିଟିଂରେ 40-50 ଗାଡ଼ି ଲୋକଙ୍କର ଭାଙ୍ଗିଦେଲା, ବମିଂ କଲା,
ଲୋକ କାଲି ଦି କାଲି ପହରଦିନ ଏଇ ଦୁଇ ଚାରି ଦିନ ଭିତରେ ଦୁଇଟା ଲୋକଙ୍କୁ ମାରିଛି, କଥା କଥା କରି ଲୋକଙ୍କୁ ହାତ ଉଠେଇବ, ମାରିବ, ଆଉ ମା ଭଉଣୀ ନେଇକି ଅସଭ୍ୟ ଭାଷାରେ ଗାଳି ଦେବା। ଗୋଟେ ଏଭଳି ଅସଭ୍ୟ ଅସାମାଜିକ ବ୍ୟକ୍ତିକୁ ବରିରେ ଟିକେଟ୍ ଦେଇକି ଶାନ୍ତ ପ୍ରିୟ ବରିକୁ ଅଶାନ୍ତ କରିଛନ୍ତି ଯେଉଁମାନେ, ତାର କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ। ମ୍ୟାଡ଼ାମ ବାରମ୍ବାର ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଚକ୍ରାନ୍ତକାରୀ ଗୋଷ୍ଠୀ ରହୁଛନ୍ତି, ସେମାନେ ଟିକେଟ୍ କାଟିଛନ୍ତି ବୋଲି। ମୁଖ୍ୟମନ୍ତ୍ରୀଙ୍କ ବାହାରେ କ'ଣ ଆଉ କିଛି ଗୋଷ୍ଠୀ ରହୁଛନ୍ତି ଯେଉଁମାନେ ଟିକେଟ୍କୁ ନେଇକି ଡିସିସନ୍ସ ନେଉଛନ୍ତି? ମୁଁ ଅଧିକା କିଛି କହିପାରିବିନି, କାରଣ ମୁଁ ସେଇ ଦଳରେ ଥିଲି, ସେ ଦଳରୁ ବର୍ତ୍ତମାନ ମୋ ଟିକେଟ୍ କଟିଛି, ମୋ ମନ ସ୍ଥିର ନାହିଁ। ମୁଁ କାହା ନାଁରେ କହିପାରିବିନି ଯେ ଏଇମାନେ ଏଇମାନେ କରିଛନ୍ତି ବୋଲିକି, ସେ କଥା ଭଗବାନ ଜାଣିଥିବେ, ପ୍ରଭୁ ଜଗନ୍ନାଥ ନିଶ୍ଚୟ ଜାଣିଥିବେ କେଉଁ ଆଧାରରେ ମୁଁ ଟିକେଟ୍ କାଟିଲେ। ମୋତେ ଯଦି ଡାକିକି କହିଥାନ୍ତେ ଏଇଠି ଏଇଠି ତମର ସବୁ ଭୁଲ ରହିଛି, ତମେ ଏଇ ଏଇ ପଏଣ୍ଟରେ ତମେ ୱିକ୍ ରହିଛ, ତମର ଏଇଥିପାଇଁ କଟିବ, ତାହେଲେ ମୁଁ ଜାଣିଥାନ୍ତି। ଲୋକଙ୍କ ସହିତ ଅଛନ୍ତି, ଆପଣ ଏଥର ନିର୍ବାଚନ ଲଢ଼ିବେ? ସେ କଥା ମୁଁ ବିଚାର କରିକି, ମନ ସ୍ଥିର ନାହିଁ, ଏବେ ମନ ସ୍ଥିର କଲେ ମୁଁ କହିବି କ'ଣ କରିବି। ନିଶ୍ଚିତ ଭାବରେ ଆମ ସହିତ ଦେଖୁଥିଲେ ବର୍ତ୍ତମାନ ବରି ବିଧାୟିକା ସୁନନ୍ଦା ଦାସ ଥିଲେ, ଏବଂ ଯାହା ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଗୋଟେ ଚକ୍ରାନ୍ତ କରି ତାଙ୍କ ଟିକେଟ୍ କାଟି ଦିଆଯାଇଛି, ଏବଂ ଯେତେବେଳେ ତାଙ୍କ ରିପୋର୍ଟ ଠିକ୍ ଥିଲା ଏବଂ ଠିକ୍ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା, ତେବେ କାହିଁକି ଟିକେଟ୍ କଟାଗଲା ବୋଲି ସେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।